भगवान को सृष्टि रे समस्ते समान भगवान गोटे लाइफ देछंती आउ ता भितरे समस्तिंकर संघर्ष अछि किंतु जेतेबेले किछि जिंस भगवान न दियंती ता संगरे आहुरी अनेक गुडी जिंस देथांती सो ई जो एक्स्ट्रा टैलेंट बा क्वालिटी तांको भितरे थाए जो माने फिजिकली चैलेंज अछंती तांको सोसाइटी हो बा घरे हो बहुत इग्नोर करा जाए किंतु सेई जो एक्स्ट्रा टैलेंट बा क्वालिटी तांको पाखरे थाए ताको केमती समाज को नेके आसीबा ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆଉ ସେଇ କଥାଟି କେମିତି ବିଶ୍ୱ ଦରବାରରେ ପହଞ୍ଚିବ ସେଇଟା ହେଉଛି କାହାଣୀଟି ଆଣ୍ଡ ଯଦି ଆପଣ ଦେଖିପାରୁଥିବେ ବି ପୋଷ୍ଟରରେ ୟେସ୍ ମୋର ସପୋର୍ଟିଂ କ୍ୟାରେକ୍ଟର ଅଛି ଆଣ୍ଡ ମୁଁ ଚେଷ୍ଟା କରିଛି ମୋତେ ଯେମିତି ସବୁବେଳେ ଯେଉଁ କ୍ୟାରେକ୍ଟର ଦିଆଯାଏ କରିବା ପାଇଁ ସ୍କ୍ରିନ୍ ପ୍ରେଜେନ୍ସ ଯେତିକି ବି ଥାଉ ମୁଁ ଚେଷ୍ଟା କରିଥାଏ ତାକୁ ସେଇ ଡେଡିକେସନ୍ ସେଇ ହାର୍ଡ଼ୱାର୍କ କରିବା ପାଇଁ ଡେ ୱାନ୍ରୁ ଯେମିତି କରିଆସିଛି ସୋ ଯେତେବେଳେ ଡିରେକ୍ଟର ପ୍ରଡ୍ୟୁସର୍ କଥା ହେଇଥିଲେ ଯେ ଆମେ ଏମିତି ଗୋଟେ କାହାଣୀ କରୁଛୁ ଡକ୍ୟୁମେଣ୍ଟ୍ରି ଆମେ ଏମିତି କରିଥିଲୁ ତା'ପରେ ଗୋଟେ ସିନେମାଟାକୁ କରିବା ପାଇଁ ଚାହୁଁଛୁ ସୋ ମେସେଜ୍ ଅଛି ଯେ ଆପଣମାନେ କାହାକୁ ମାନେ ଏମିତି ଇଗ୍ନୋର୍ କରନ୍ତୁନି ଇଫ୍ ଏନିବଡି ଇଜ୍ ଦେୟାର୍ ଇନ୍ ୟୋର୍ ଫ୍ୟାମିଲି ତ ଆଜିକାଲି ବହୁତ ଗୁଡ଼େ ସଂସ୍ଥା ଆସିଲାଣି ଯେଉଁମାନେ ତାଙ୍କୁ ଗ୍ରୁମିଂ କରାଉଛନ୍ତି ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ଡେଭଲପ୍ କରାଉଛନ୍ତି ସୋ ଦିସ୍ ଇଜ୍ ଦ ବେସିକ୍ ଥିଙ୍ଗ୍ ଆଣ୍ଡ ସେ କେମିତି ଚ୍ୟାଲେଞ୍ଜେସ୍ ଫେସ୍ କଲା ପରେ ତାକୁ ସମାଜକୁ ନେଇକି ଆସିବା ତାଙ୍କର କଥାଟାକୁ ଦ୍ୟାଟ୍ ଇଜ୍ ଇଣ୍ଟରେଷ୍ଟିଂ ସେଇଟା ଦର୍ଶକଙ୍କ ଉପରେ ଆଜିକାଲି ହାତରେ ହଲ୍ରେ ରିମୋଟ୍ ନଥିଲେ ବି ତାଙ୍କ ଚଏସ୍ ଘରେ ବସିଲେ ଟିଭି ଅଛି ସେମାନେ ରିମୋଟ୍ ଚେଞ୍ଜ କରିବେ ସୋ ଆଜିକା ଡେଟ୍ରେ ଏତେ ଚ୍ୟାଲେଞ୍ଜିଂ ହୋଇଗଲାଣି କମ୍ପିଟିସନ୍ ହୋଇଗଲାଣି ସୋ ଡେଫିନେଟ୍ଲି ଯିଏ ଭଲ କରିବେ ସିଏ ଆଗକୁ ଯିବେ ଏଇଟା ଫ୍ୟାକ୍ଟ କଥା ଆପଣମାନଙ୍କ ଦ୍ୱାରା ବି ଯେତେବେଳେ ଆପଣ ଆସୁଛନ୍ତି କଭରେଜ୍ କରିବା ପାଇଁ ଆମେ ଗୋଟେ କାମ କରିଛୁ କିନ୍ତୁ ତାକୁ ଗ୍ରହଣ କରିବା ଭଲ ହୋଇଥିଲେ ସେମାନେ ନିଶ୍ଚୟ ଗ୍ରହଣ କରିବେ ନହେଲେ ସେମାନେ ଅଲଗା ଯିବେ ସୋ ସବୁ ସିନେମା ଭଲ ହେଉ ଯେତେବେଳେ ଆମେ ଆଜି ଗୋଟେ ଏମିତି ଜାଗାରେ ପହଞ୍ଚିଛୁ ଟେକ୍ନିକାଲି ଆମେ ଏତେ ମାନେ ବହୁତ ବଡ଼ ଜାଗାରେ ପହଞ୍ଚି ସାରିଲୁଣି କିନ୍ତୁ କିଛି କିଛି ଷ୍ଟୋରି ବା ଏସବୁ ଜିନିଷକୁ ନେଇକି ଆମେ ଯଦି ତା ଉପରେ ବହୁତ କାମ କରିବା ତାହେଲେ ଆମେ ସେଇ ଦର୍ଶକଙ୍କ ମନକୁ ଛୁଇଁପାରିବା ଓ ତାଙ୍କ ହୃଦୟରେ ସ୍ଥାନ ତିଆରି କରିପାରିବା।